ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଚି ସହରର ୱାର୍ଡ ନମ୍ବର 14 ସ୍ଥିତ ଏକ ଘରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ମୃତକ ଜଣକ ହେଲେ ଇତିଶ୍ରୀ ବେହେରା। ସେ କଣ୍ଟାବାଞ୍ଚି ଏକ ଘରୋଇ ସ୍କୁଲରେ ଏକାଉଣ୍ଟ ବିଭାଗରେ କାର୍ଯ୍ୟରତ ଥିଲେ। ରବିବାର ଦିନ ଅପରାହ୍ନ ପ୍ରାୟ 4:30 ସମୟରେ ସେ ତାଙ୍କ ପିନ୍ଧିଥିବା ଲୁଗାରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଘଟଣାର ସୂଚନା ପାଇ କଣ୍ଟାବାଞ୍ଚି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଗୋଟିଏ ଅପମୃତ୍ୟୁ ମାମଲା 11/2024 ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ମୃତକଙ୍କ ସ୍ୱାମୀ ଜଣେ ଆଇନଜୀବୀ ଭାବରେ କଣ୍ଟାବାଞ୍ଚି କୋର୍ଟରେ କାର୍ଯ୍ୟରତ ଅଛନ୍ତି। ସେପଟେ ମୃତ ମହିଳାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ପୋଲିସ ଅଟକ ରଖି ଅଧିକ ପଚରା ଉଚରା କରୁଛନ୍ତି। ବର୍ତ୍ତମାନ ପରିବାର ଲୋକଙ୍କ ଉପସ୍ଥିତିରେ କଣ୍ଟାବାଞ୍ଚି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବା ସୂଚନା ରହିଛି। ସୂଚନା ମୁତାବକ 2015 ତାଙ୍କର ବିବାହ ସମ୍ପନ୍ନ ହୋଇଥିବା ବେଳେ ତାଙ୍କର 7 ବର୍ଷର ଏକ ପୁତ୍ର ସନ୍ତାନ ରହିଛି। ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।